ଦେଖନ୍ତୁ, ଆଜି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ସଭାପତି ବିଧାୟକ ନିତ୍ୟାନନ୍ଦ ଗଣ, ଆମର ବରିଷ୍ଠ ନେତା ଗୋବର୍ଦ୍ଧନ ଭୋଇ ଏବଂ ଉପସଭାପତି ବିହାରୀ ମାଝି, ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆମେ ଥାନାକୁ ଯାଇ ଏଫଆଇଆର୍ ଦେଇଛୁ। ଯେଉଁ ଅଖିଲ ଗିରି ଅଛନ୍ତି ଟିଏମ୍ସିର କ୍ୟାବିନେଟ୍ ମିନିଷ୍ଟର, ସେ ଯେଉଁପରି ଭାବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଆଜି ଉଲ୍ଲେଖ କରିଛନ୍ତି, ଏ ଗୋଟିଏ ନିନ୍ଦନୀୟ ବିଷୟ, ଦୁର୍ଭାଗ୍ୟର ବିଷୟ। ସାରା ପୃଥିବୀକୁ ଆମେ ଗଣତନ୍ତ୍ରର ନମୁନା ଦେଉଛୁ। ସାରା ପୃଥିବୀରେ ଯଦି ଗଣତନ୍ତ୍ରକୁ କିଏ ଯଦି ବେଶୀ ଆଜି ଆପଣାର କରୁଛି, ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ସାରା ବିଶ୍ୱକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାରି ଭିତରେ ଯେ ଆଦିବାସୀ ଜଣେ ମହିଳା ଓଡ଼ିଶା ପ୍ରଦେଶର, ସେ ପୁଣି ଭଲ ଦେଖାଯାଉନାହାନ୍ତି, ଏପରି ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ଏ ଟିଏମ୍ସିର ଗୋଟେ ଅହଙ୍କାର। ଟିଏମ୍ସିର ଯେଉଁ ନେତ୍ରୀ ଅଛନ୍ତି, ଯିଏକି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ଏପରି ମନ୍ତ୍ରୀକୁ ଶୀଘ୍ର ବରଖାସ୍ତ କରନ୍ତୁ ଏବଂ ସେ ସ୍ୱୀକାର କରୁ ଯେ ମୁଁ ଯେଉଁ ବିଷୟ କହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ, ସେ ବିଷୟ ମୁଁ ଭୁଲ କହିଛି, ଏ ପ୍ରକାର କରନ୍ତୁ। କିନ୍ତୁ ଏହାକୁ ସାରା ଓଡ଼ିଶା, ଭାରତବର୍ଷର ଆଦିବାସୀ ସମାଜ, ଭାରତବର୍ଷର ଜନସାଧାରଣ ନିଶ୍ଚିତ ଭାବରେ ଏ ଅହଙ୍କାର ବେଶୀ ଦିନ ରହିବ ନାହିଁ, ସେଇ ଦୃଷ୍ଟି ନେଇ ଆଜି ଆମେ ପଦମପୁରରେ ଥିବା ଦୃଷ୍ଟିରୁ ଆମେ ପଦମପୁର ଥାନାରେ ଆମେ ଏଫଆଇଆର୍ ଦେଇଛୁ। ହସିବ ସଂସାର ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ।